देखो तुम्हें गोटे बढ़िया जिनिस आनी देखो বাহ মেক করছো তুমি ভল পাও দিব তুমি পাই নেই আসছে বঢ়িয়া ହେଇଛି ଗୋଟେ ମୁଠାଏ ଖାଇ ଦିଅ ସବୁ ଖାଇ ଦିଅ ମୁଁ ଗୋଟେ ସଦାର ବଣି କି ନେଇ ତୁମେ ମତେ ଖୁଇ ଦେବ ମୁଁ ତୁମକୁ ଖୁଇ ଦେବି ସେ ନାହିଁ ଏ ବସି ରଖି ଦେଉ ମୁଁ ଫୁଙ୍କୁதுନି ଥଣ୍ଡା ଅଛି ସେଟା ଏତେ ଗରମ ନାହିଁ ଯେ ଖାଇ ହବନି ଥଣ୍ଡା ଅଛି ନା ନାଇଁ ସେଟା ତୁମେ ବଡ ଇଏ ମୁଁ ଖାମିନି ଖାଇ ଦିଅ ହଉ ନି ଖାଅ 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 ଖାଇ ଦିଅ ଖାଇଦିଅ ତ ହଁ ଖାଇଦିଅ ମାନେ बात तो सही है है ना मुखे सॉरी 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 ନା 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 ରାଗି ଗଲ କି ରାଗିକି ପଳେଇଲେ ବୋଧେ ହଉ ଖାଇଦିଏ ଆଗେ ଦୁଇଥର ଖଣ୍ଡେ ଖାଇଦିଏ ଟିକେ ଖାଲି ପ୍ଲେଟ୍ଟା ହାଲକା ଟିକେ ଫାଙ୍କା କରିଦେବି ତାପରେ ଡାକିଥିଲି ସେତେବେଳେ ମୁଁ ଅଧା ଖାଇଦେଇଥିଲି ରାଗୁ ନୁହଁ ଏଇଟା ଟେଷ୍ଟି ଖାଇବା ତମେ ଛାଡ଼ିବା ନା ଖାଇଦିଏ